+3 ଥାର୍ଡ ସେମିଷ୍ଟାର କୋର୍ସ। ପିଲାମାନେ, ଆଜିର ଏଇ କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କର ଏକ୍ଜାମ୍ 5 ଦିନ ଥାଉ, 10 ଦିନ ଥାଉ, 2 ଦିନ ଥାଉ, ଯେଦିନ ଥାଉ, ଯାହାଟା କହୁଛି ପ୍ରଥମେ ବୁଝ। ମୁଁ କ'ଣଟା କହିବାକୁ ଚାହୁଁଛି, ତୁମେ କ'ଣଟା ବୁଝୁଛ, ମୋ କଥାଟା କ୍ଲିୟର ହେଉଠି ଫାଷ୍ଟ। ଓକେ, ଦେଖ, ଆମେ ଯେଉଁ କୋର୍ସ 7ରେ କ'ଣ ପଢ଼ୁଛୁ ପିଲାମାନେ ନା ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ କବିତା। ଆମେ ଜାଣିଛେ ଏନ୍ଇପି ଇମ୍ପ୍ଲିମେଣ୍ଟ ହେଇଛି, ତୁମମାନେ ଯେହେତୁ ଫାଷ୍ଟ ବ୍ୟାଚ୍, ତେଣୁ ସିଲାବସ୍ ବଦଳିଛି ନା ନାହିଁ? ତେଣୁ ଗୋଟେ ବିଚାର କରିବା ଦରକାର। ଆମେ ଯେଉଁ ପ୍ରାଚୀନ ମଧ୍ୟଯୁଗ ପଢ଼ୁଛେ, ଏଠି କ'ଣ ନା କବିତା ପଢ଼ୁଛେ। ତ ସବୁ କବିତା ପାର୍ଟ ହିଁ ଅଛି ଏଠି। ପ୍ରାଚୀନ ମଧ୍ୟଯୁଗ ସାହିତ୍ୟ ପାର୍ଟରେ ଆମେ ଚର୍ଯ୍ୟା ଏକ୍ସପ୍ଲେନେସନ୍ ଆମେ ଦେଖିବା ପୂର୍ବରୁ ସେ ଆମକୁ କବିତା କହିବାକୁ କହିଛି, ହେଲା। ତେଣୁ ଅନେକ ପିଲା ଭାବୁଥିବେ କି ସାର୍, ମୁଁ ତ ବୁଝିନି ଏ ଲୁଇପାଦଙ୍କର। ମୁଁ ମୂଳବରୁ ପଢ଼େଇବି ରେ, ମୁଁ ମୂଳବରୁ ପଢ଼େଇବି। କୌଣସି ଗାଇଡ଼ ବୁକ୍ ତ ମୁଁ ଦେଖାଉନି ବର୍ତ୍ତମାନ, ମୂଳବରୁ ପଢ଼େଇବି। ଦେଖ, ଯେଉଁ କାୟାତରୁ ଚର୍ଯ୍ୟା, ବାଟଉଗାଳ ଚର୍ଯ୍ୟା, ଅନ୍ୟ ଦାସ, ଆଜି ତ ଆମେ ବୁଝିବା କାୟାତରୁ ଚର୍ଯ୍ୟା ବୁଝିବା, ହେଲା। ତେଣୁ ସାର୍, ମୁଁ ବୁଝିପାରୁନି କ'ଣ ତାର ଗୁହ୍ୟାର୍ଥ, ତାର ବାହ୍ୟ ଅର୍ଥ କ'ଣ ରହିଛି, ବୁଝିପାରୁନି, ଗୋଟେ ଦ୍ୱନ୍ଦ୍ୱରେ ପଶିଯାଇଛି। କିଛି ଡରିବାର ନାହିଁ। ଓକେ, କ୍ଲାସ୍ରେ କଲେଜରେ କେମିତି ବୁଝିଲ ନ ବୁଝିଲ କିଛି ଫରକ ପଡ଼ୁନି। କି ମୁଁ କଲେଜ ଯାଇପାରୁନି ସାର୍, ମୁଁ କ୍ଲାସ୍ ଆଟେଣ୍ଡ କରିପାରୁନି, ବୁଝିପାରୁନି, ବ୍ୟସ୍ତ ହେବା ନାହିଁ। ଆଜି ଆମେ ବଢ଼ିଆରେ ବୁଝିବା, ଠିକ୍ ଅଛି। ଦେଖ, ଆଉ ଗୋଟେ କଥା ତମେ ଆମେ ଜାଣିଛେ, ଏଇ ଯେଉଁ ଦୁଇଟା ଗୋଟେ ୟୁନିଟ୍ରେ ଯେଉଁ ଦୁଇଟା ଟପିକ୍ ଆମକୁ ପଢ଼ିବାକୁ କହିଛି, ଆ ଦେହରେ ଗୋଟେ ପକାଇବ, I ତ ଦୁଇଟା ପକାଇ ପାରେ। କିନ୍ତୁ ଆମେ ଜାଣିଛେ ପ୍ରାୟତଃ ଚାରିଟା କିମ୍ବା ପାଞ୍ଚଟା ଲଙ୍ଗ କୋଶ୍ଚିନ୍ ପକାଉଛି। ଆମେ ତା ଚାରିଟା କରୁଛେ, ଚାରିଟା ପକାଇ ଚାରିଟା କରିବା, ପାଞ୍ଚଟା ପକାଇ ଚାରିଟା କରିବା ନା ନାହିଁ? ତେଣୁକରି ତୁମକୁ ପ୍ରିପେୟାର ହେବାକୁ ପଡ଼ିବ। କେଉଁଟା ପକାଇବ ତା ଦେହରେ ଆମେ ନିର୍ଦ୍ଦିଷ୍ଟତା କହିପାରିବା ନାହିଁ। ତୁମେ ଫାଷ୍ଟ ବ୍ୟାଚ୍, ହେଲା। ଏଇଟା ପକାଇ ଦେଇପାରେ, ଏଇଟା ପକାଇ ଦେଇପାରେ, କିମ୍ବା ଆଧରୁ ଏଇଟା ପକାଇ ଦେଇପାରେ। ତେଣୁ ତୁମେ ମାନେ ଭଲରେ ବୁଝିଯିବ, କିଛି ବାହାଦୁରୀ ନାହିଁ ରେ, ମୁଁ ବୁଝେଇଦେବି, ହେଲା। ବହୁତ କମ୍ ସମୟରେ ସାରିଦେବା। ଆଜି ବୁଝିବା ଲୁଇପାଦଙ୍କର କାୟାତରୁ ଚର୍ଯ୍ୟା। ଆଜି ଏଇ ଯେଉଁ କାୟାତରୁ ଚର୍ଯ୍ୟା ବୁଝିବା ପୂର୍ବରୁ ଆମେ ଚର୍ଯ୍ୟା ଗୀତିକା କ'ଣ ମୁଁ ତୁମକୁ ସଂକ୍ଷିପ୍ତରେ କହିବି। ଚର୍ଯ୍ୟା ଗୀତିକା କ'ଣ ପିଲାମାନେ, ସେ ସମ୍ପର୍କରେ କହିବି। ତାକୁ ଟିକେ ଯଦି ହେବ ସର୍ଟ ନୋଟ୍ କରିଦେବ, ବୁଝିବ। ନୋଟ୍ କର, ଖାତା କଲମ ଧରି ବସ, ସେମିତି ବସନି, ହେଲା। ଆଚ୍ଛା ହଉ, ଚାଲ ଆମେ ଯିବା ବର୍ତ୍ତମାନ। ପିଲାମାନେ, ଏ ଯେଉଁ ଲୁଇପା ବା ଲୁଇ ପାଦ ଆମେ ଯାହାକୁ କହୁଛେ, ହେଲା, ସମାନ ସୂଚକ ତାଙ୍କ ଯେଉଁ ପାଦ ଲାଗିଛି, ଏଠିକି ଆସିବା ପୂର୍ବରୁ ଆମେ ଜାଣିବା ଟିକେ। ଦେଖ, ତୁମର 1 ମାର୍କିଆ ପକାଇବ 10ଟା, 2 ମାର୍କିଆ ପକାଇବ 8ଟା, 5 ମାର୍କ ପକାଇବ 8ଟା ଏବଂ 8 ମାର୍କ ପକାଇବ କେଇଟା? ଚାରିଟା ପକାଇବ ନା ନାଇଁ? ତ ଆମେ ଦେଖିବା ପ୍ରଶ୍ନ କେମିତି କ'ଣ ଆସୁଛି। ଦେଖ, ଏଇ ଲୁଇ ପାଦଙ୍କର ଯେଉଁ ତୁମର ଯେଉଁ ମାନେ କାୟତ ଚର୍ଯ୍ୟାଟା, ଏ ଯେଉଁ ଗୀତିକାଟା କହିଦେବ, ଆକୁ ବର୍ଣ୍ଣନା କର କି ମାର୍ମିକ କଥା ବୁଝାଅ, କି ପକାଇଦେବ ପିଲାମାନେ, ଏଇ ଯେଉଁ ପକାଇଦେବ କ'ଣ ନା ପଞ୍ଚସ୍କନ୍ଦ, ଓକେ, କିମ୍ବା ପକାଇଦେବ ତୁମମାନଙ୍କର ଚିତ୍ତ, ହେଲା, ପକାଇଦେବ ଗୋଟେ ମହାସୁଖ କ'ଣ, ହେଲା। 5 ମାର୍କ ପକାଇଦେବ ଯଦି ଗୁରୁ ଗୁରୁ ପରମାଣ କ'ଣ ଥିଲା ଏବଂ ସମାଧି ଓ ଛନ୍ଦବଦ୍ଧ କ'ଣ ଥିଲା। ମୁଁ ତ ମୂଳବରୁ ପଢ଼େଇ ବୁଝେଇ ଦେଇ ବଢ଼ିଆ ଭାବରେ, ଡରିବାର ନାହିଁ। ଶୂନ୍ୟ ପକ୍ଷ କ'ଣ, ଏଇଟା ପକାଇ ଦେଇପାରେ, ହେଲା। ତେଣୁ ତାହେଲେ ପ୍ରଶ୍ନ ଦେଖିବା, ତୁମେ ଜାଣିପାରିବ। ଧମଣ ଚମଣ, ହେଲା, ମୁଁ ସବୁ ଦେଖାଉଛି। ଗୋଟେ କ୍ଲାସ୍ କରିବା, ଏ ଟୁ ଜେଡ଼୍ ବୁଝିବା। ଭିଡ଼ିଓ ଯାହା ହେଉଛି ଭିଡ଼ିଓ ଅଧଘଣ୍ଟା ହଉ, ଘଣ୍ଟା ହଉ, ସେମିତି ଖଣ୍ଡିଖିଆ ଗୋଟେ ଗାଇଡ଼ରୁ ଆସି ପଢ଼େଇଦେବା କିମ୍ବା ଗୋଟେ ଏଇଟା ସେଇଟା ମାନେ କହିଦେଇ ପଳେଇବା, ଭଲ ଲାଗିବନି। ବୁଝିବା ଦ୍ୱାରା ଆମେ ଇମ୍ପୋର୍ଟାଣ୍ଟ ଆଡ଼କୁ ଯିବା। ବର୍ତ୍ତମାନ ଫାଷ୍ଟ ଇମ୍ପୋର୍ଟାଣ୍ଟ ନୁହଁ, ଫାଷ୍ଟ କନସେପ୍ଟ କ୍ଲିୟର, ତାପରେ ଇମ୍ପୋର୍ଟାଣ୍ଟ ଦେଖାଯାଏ। ମୋ କଥା ବୁଝିଲ ତ? ଫାଷ୍ଟ ସମ୍ପୂର୍ଣ୍ଣ ଜାଣିବା ଏ ଫିଲ୍ଡରେ କ'ଣ ଅଛି, ତାପରେ ଦେଖିବା କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟା ମେନ୍, କେଉଁଟା ମାନେ ମାଇନର, କେଉଁଟା ମେଜର, ନା ନାଇଁ? ଆଚ୍ଛା ହଉ, ଚାଲ କୋଶ୍ଚିନ୍ ଦେଖିବା ଟିକେ। ଦେଖ, ଏ ଯେଉଁ ମଧ୍ୟଯୁଗ ପ୍ରାଚୀନ ଓଡ଼ିଆ କବିତା ସେ କୋଶ୍ଚିନ୍ ଧର୍ମଚରଣ। ଦେଖ, ମୁଁ ଏବେ ଦେଖାଉଥିଲି ସାଙ୍ଗେ ସାଙ୍ଗେ ନା ନାଇଁ? ଧର୍ମଚରଣ ଉପରେ ଏଠୁ ଦେହ ପକେଇଛି, 1 ମାର୍କିଆ ପକେଇ ଦେଇଛି। ସର୍ଟରେ ଲେଖିବ, ଯଦି ବୁଝିଦେବ ଜଣେ ଲେଖିବ ନା ନାଇଁ? ତାପରେ ଦେଖ, ଏଠି ପକେଇଛି ପଞ୍ଚସ୍କନ୍ଦ କ'ଣ। ଏଇଟା କେଉଁଠୁ ଗାଇଡ଼ରେ ଦେଇନଥିବ, ଗାଇଡ଼ରେ ଦେଇନଥିବ ପ୍ରାୟ। ଗାଇଡ଼ କ'ଣ ଗୋଟେ ପ୍ରୋବାବିଲିଟି ତିଆରି କରେ, ଗୋଟେ ବ୍ୟାଖ୍ୟା ଦିଏ, ଏକ୍ସପ୍ଲାନେସନ୍ ସବୁ ସେ ଯେ ଗୋଟେ ଟେକ୍ନିକ୍ ସବୁ ଖବର ଦେବ ନା। ତେଣୁ ଗାଇଡ଼ ସହିତ ତୁମେ ପାଇପାରିବ ନାହିଁ। କାୟତରୁ ଚର୍ଚ୍ଚାରେ ପାଞ୍ଚର ଗୁରୁତ୍ୱ ଦିଅ। ପାଞ୍ଚ କ'ଣ ଲେଖା ହେଇଛି? କାୟତରୁ କାୟତରୁ ଚର୍ଚ୍ଚା ଯେଉଁଟା ଆମେ ଲେଖା ହେଇଛି, କାୟତରୁ ବର ପାଞ୍ଚ ବି ଡାଳ, ଚଞ୍ଚଳ ଚିତ୍ତେ ପ୍ରବଷ୍ଟ କାଳ, ଦୃଢ଼ କଣ ମହାସୁଖ ପରିମାଣ, ଲୁଇ ଭଣ ଗୁରୁ ପୁଛିଣ ଜାଣ, ଏସବୁ କ'ଣ ହେଲା? ତ ଏଠି ଦେଖ, ଲଙ୍ଗ କୋଶ୍ଚିନ୍ କେମିତି ଆସିବ ନା କାହ୍ନୁପାଦଙ୍କ ବାଟ, ଏଠି କାହ୍ନୁପାଦ ପକାଇ ଦେଇଛି, ବାଟ ଉଗାଳ ଚର୍ଯ୍ୟାର ଆବେଦନ ଓ ସହଜ ତତ୍ତ୍ୱ ସମ୍ପର୍କରେ ଆଲୋଚନା କର। ତମର ବହୁତ ପକାଇ ଦେଇପାରେ ମାନେ ଲୁଇପାଦଙ୍କର। କ୍ଲିଅର ତ? ଏଥର ଯିବା କ୍ଲାସ୍କୁ, ହେଲା। କରିବା ମାନେ ଯେମିତି ସମସ୍ତେ ଉପକୃତ ହେଉଥିବେ। ଯେ ଗୋଟେ ଭଲ ପିଲା, ଗୋଟେ ବିଲୋ ଆଭରେଜ୍ ପିଲା ଏ ଭିଡ଼ିଓ ଦେଖି ବୁଝିପାରୁନଥିବ, ସେଟା ମୋତେ ଭଲ ଲାଗିବନି। ଗୋଟେ ପିଲା ଏ ଟୁ ଜେଡ଼୍, ଯାହାର ଜିରୋ ନଲେଜ୍ ଅଛି, ଓଡ଼ିଆ ଅନର୍ସ ନେଇ ପଢ଼ୁଛି, ଜାଣିପାରୁନି କେଉଁଠି କ'ଣ ପଢ଼ିବ, ଆମେ ତାକୁ ଜଣେଇବା ନା ଖାଲି ଯିଏ ପଢ଼ାପଢ଼ି ସବୁଦିନ କରୁଛି ସେଇଭଳି ଜାଣିବେ, ଆଉ କେହି ଜାଣିବେନି, ସେମିତି ଭଲ ଲାଗିବ କି ନାହିଁ? ଆମେ ସମସ୍ତେ ବୁଝିବା। ଆଚ୍ଛା ହଉ ପିଲାମାନେ, ଏଇ ଲୁଇପାଦ କିଏ କିଏ ପିଲାମାନେ? ଲୁଇପା କିଏ? ମନେ ରଖ, ଆମର ଯେଉଁ ସାହିତ୍ୟ ରହିଛି, ଆମର ସାହିତ୍ୟ ତିନୋଟି ଧାରାରେ ଗତି କରୁଛି ପିଲାମାନେ। କ'ଣ ନା କେତୋଟି? ତିନୋଟି ଧାରାରେ ଗତି କରୁଛି, ଜାଣି ରଖ ଏଇଟା। ଗୀତିକାରୁ ଆସିଛି, ହେଲା। ଆକୁ ଚର୍ଯ୍ୟା ଗୀତିକାରୁ ଏସବୁ ଗୋଟେ ଗୋଟେ ଲେଖ, ଚର୍ଯ୍ୟାକାର ଏସବୁ ଗୋଟେ ଗୋଟେ ରଚନାକାର, ହେଲା। ଆଉ ଗୋଟେ ଅଛି କ'ଣ ଅଭିଲେଖ, ଯେଉଁ କେଉଁଠି ପାହାଡ଼ରେ ଲେଖା ହେଲା, କେଉଁ ଗୁମ୍ଫାରେ ଲେଖା ହେଲା, କେଉଁଠି ଖୋଳାଖୋଳି କରାହେଲା ଯେଉଁ ରାଜାମାନଙ୍କ ସମୟରେ, ସେଟା ହେଲା କ'ଣ ଇନସ୍କ୍ରିପସନ୍। ଆମେ ତାକୁ ଇଂରେଜୀରେ କହୁଛେ କ'ଣ ନା ଇନସ୍କ୍ରିପସନ୍। ଓକେ, ସେଟା ହେଲା ଅଭିଲେଖ ସାହିତ୍ୟ। ଏଇ ଲିଖିତ ସାହିତ୍ୟ ପର୍ଯ୍ୟାୟଭୁକ୍ତ ତୁମର ୟୁନିଟ୍ 1ଟା ରହିଛି। ଓକେ, ଲିଖିତ ସାହିତ୍ୟର ପ୍ରାକ୍ଶାଳା ଯୁଗ ସାହିତ୍ୟର ଲିଖିତ ସାହିତ୍ୟ ଗୋଟେ ଆସିଛି କ'ଣ ପିଲା? ଲୁଇପାଦଙ୍କର। ଏସବୁ ଗୋଟେ ଚର୍ଯ୍ୟାକାର, ଯେଉଁ 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ। ଓଡ଼ିଆ ସାହିତ୍ୟର ଇତିହାସ ମୁଁ ସମସ୍ତେ ରିକମେଣ୍ଡ କରିବି, ଯେଉଁମାନେ ଓଡ଼ିଆ ଅନର୍ସ ନେଇଛ ସମସ୍ତେ ଗୋଟେ ଗୋଟେ ସୁରେନ୍ଦ୍ର କୁମାର ମହାରଣାଙ୍କର ଓଡ଼ିଆ ସାହିତ୍ୟ ଇତିହାସ ବହି କିଣ। ଗୋଟେ ସମାଲୋଚନା ସବୁ ସହଜ ବୁଝିବା ପାଇଁ, ତ ମାନେ ଆଗକୁ ତାର ଭଲ ବହି କିଣିବ ଅଛି ହେଲା। ଆଚ୍ଛା ପିଲାମାନେ, ଏ ଯେଉଁ ଲୁଇପା ଆମେ ଜାଣିବା ଦରକାର ଇଏ କେତୋଟି ଆମର ଲେଖିଥିଲେ। ଗୀତିକା ମାନେ ଗୀତିକା ନମ୍ବର 1 ହେଲା, ଆଉ ଗୀତିକା ନମ୍ବର 29, 1 ଆଉ 29 ନମ୍ବର ଗୀତିକା। ତେଣୁ ଏଇ ଯେଉଁ କାୟାତୁର ଚର୍ଯ୍ୟାଟା ତାଙ୍କର ପ୍ରଥମ ଗୀତିକା ହେଲା। ଆମେ ବୁଝିବା ପିଲାମାନେ ବର୍ତ୍ତମାନ, ତାପରେ ପଞ୍ଚସ୍କନ୍ଧ ଜାଣିବା ଯାହା ସବୁ ଅଛି ହେଲା। ତମେ ଯଦି ପରୀକ୍ଷା ପକେଇବ, ତେଣୁ ତମେ ଇଣ୍ଟ୍ରୋଡକ୍ସନ୍ ଦେବ କ'ଣ ଲୁଇପାଙ୍କ ସମ୍ପର୍କରେ ଏଇ ବହିରୁ ଦେବ। ଦେଖ କେମିତି କହୁଛି ତମକୁ। ଲୁଇପାଦ ଆଦି ସିଦ୍ଧ ବୋଲି ଅନେକ ମନେ କରନ୍ତି। କ'ଣ ଥିଲେ ନା ଆମର ଯେଉଁ ଚର୍ଯା ଗୀତିକାରେ 84 ବୌଦ୍ଧ ଯେଉଁ ବୌଦ୍ଧ ସହଜିଆ ସିଦ୍ଧାଚାର୍ଯ୍ୟ ଦେଖା ଦେଇଥିଲେ, ଇଏ ହେଲେ କ'ଣ ଆଦି ସିଦ୍ଧ ଆମେ ଅନେକ ମନେ କରୁ। କିନ୍ତୁ ନେପାଳ ଓ ତିବ୍ଦତର ସିଦ୍ଧ ପରମ୍ପରାରେ ଏହି ମତ ପ୍ରଚଳିତ ଏବଂ ପାକ ସଂଯୋଜନ ଦ୍ୱାରା ଏହା ସମର୍ଥିତ। ଆମ ନେପାଳ ଓ ତିବ୍ଦତର ସିଦ୍ଧ ପରମ୍ପରା ରହିଛି ପିଲାମାନେ। ଏଇ ଯେଉଁ ଚର୍ଯା ଗୀତିକାର ଇତିହାସ ଅଛି, ମୁଁ ଆଉ ଏତେ ଭିତରକୁ ଯାଉନି ପିଲାମାନେ, ଯେ ତୁମ ସିଲାବସ୍ ସେତିକି ସେତିକି ମୁଁ ପଢ଼ଉଛି। ଦେଖିବା ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦିଅ। ମୁଁ ଟେଲିଗ୍ରାମ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ସେଇଠି ଆମେ ସବୁ ବେଳେବେଳେ ଆଲୋଚନା କରିବା ହେଲା, ଯାହା ସିଲାବସ୍ ପୁରା ଏଲାବୋରେଟ୍ କରି ଆଲୋଚନା କରିବା। ଆମର ଯେଉଁ ଥିଲେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ, ଇଏ ସବୁ ଚର୍ଯ୍ୟାଗୀତିକୁ କଲେକ୍ଟ କରିଥିଲେ 1907ରେ ନେପାଳ ଦରବାରରୁ। କିନ୍ତୁ ଅନେକ କଥା ଅଛି ଚର୍ଯ୍ୟାଗୀତି ଜାଣିବା ସମ୍ପର୍କରେ। ଆଚ୍ଛା ହଉ, ସିଲାବସ୍ ଯାହା ଅଛି ଆମେ ସେ ଅନୁସାରେ ପଢ଼େଇଦେବା। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟରେ ଏହି ହେତୁ ତାଙ୍କର ଗୀତିକା ପ୍ରଥମେ ପ୍ରଦତ୍ତ ହୋଇଛି ବୋଲି ପଣ୍ଡିତ ହରପ୍ରସାଦ ଦାସଙ୍କର ଅନୁମାନ। କିନ୍ତୁ ମହାପଣ୍ଡିତ ରାହୁଲ ସାଙ୍କୃତ୍ୟାୟନ କ'ଣ କହୁଛନ୍ତି ନା ସରପ ଆଦିସିଦ୍ଧ ଓ ଗୁରୁ ପରମ୍ପରାରେ ଲୁଇଙ୍କ ସ୍ଥାନ ଏପରି କେମିତି ନା ଆଗେ ଆସିବେ ସରହ, ତାପରେ ଶବର, ତାପରେ ଲୁଇ, ଗୁରୁ ପରମ୍ପରା ଅନୁସାରେ। ରାହୁଲ ସାଙ୍କୃତ୍ୟାୟନ କ'ଣ କହିଲେ ନା ସରପ ଆଦିସିଦ୍ଧ। ପରେ ପ୍ରଶ୍ନ ଆସିବ କାହାଙ୍କ ମତରେ ସରପ ଆଦିସିଦ୍ଧ ନା ଲୁଇପାଙ୍କ ମତରେ। ଏବଂ ପାକ୍ ସମ୍ ଜୋନଜାନ ଅନୁସାରେ ଲୁଇପା ହେଉଛନ୍ତି କ'ଣ ନା ଉଡ୍ୟାନ ପ୍ରଦେଶର ହେଲା। ଉଡ୍ର, କଳିଙ୍ଗ, ଉତ୍କଳ, ଅଙ୍ଗ, ବଙ୍ଗ ଆଗେ ନଥିଲା ନା ପ୍ରାଚୀନ ଓଡ଼ିଶା ନା, ତେଣୁ ଇଏ କହିଲେ ଉଡ୍ୟାନ ପ୍ରଦେଶର ଇଏ ଥିଲେ। ତେଣୁ ଏଇ ଯେଉଁ ଚର୍ଯ୍ୟାକାର ଥିଲେ ଏମାନଙ୍କର କାଳ ବା ଏମାନଙ୍କର ଜନ୍ମସ୍ଥାନ, କାଳ କହିଲେ ସମୟ ସୀମା, ଏମାନଙ୍କର ଜନ୍ମସ୍ଥାନକୁ ନେଇ ଅନେକ ପ୍ରକାର ମତ ଦେଖାଯାଏ। କେଉଁ ସମାଲୋଚକ କହୁଛନ୍ତି ଓଡ଼ିଶାର, କିଏ କହୁଛି ଆସାମୀର, କିଏ କହୁଛି ବଙ୍ଗାଳୀର। ବୁଝିଲା ମୋ କଥାଟା? ତେଣୁ ଏଇ ଆମର ପାକ୍ ସମ୍ ଜୋନଜାମ ତାରାନାଥଙ୍କର, ଲାମା ତାରାନାଥଙ୍କର ଗୋଟେ ଗ୍ରନ୍ଥ ଅଛି ପାକ୍ ସମ୍ ଜୋନଜାମ ହେଲା। ଏଇ ଗ୍ରନ୍ଥ ଅନୁସାରେ କ'ଣ ଏଇଟା କାହାର ନା ଲାମା ତାରାନାଥଙ୍କର। ମନେ ରଖ ପିଲାମାନେ, ସେ କ'ଣ ନା ଉଡ୍ୟାନ ପ୍ରଦେଶର ଏକ ମତ୍ସ୍ୟଜୀବୀ କୂଳରେ ଜନ୍ମଗ୍ରହଣ କରିଥିଲେ। ଏସବୁ ଇଣ୍ଟ୍ରୋଡକ୍ସନ୍ ଦେବ। ଏବଂ ପରବର୍ତ୍ତୀ କାଳରେ ଶିକ୍ଷା ଦୀକ୍ଷା ବଳରେ ସ୍ଥାନୀୟ ରାଜାଙ୍କ କ'ଣ ହୋଇପାରିଥିଲେ, ସେଥିରେ ତାଙ୍କ ନାମ ଥିଲା ସାମନ୍ତ ଶୁଭ। ସ୍କିପ୍। ତାପରେ ତେଙ୍ଗର ଗ୍ରନ୍ଥ ତାଲିକା ଗୋଟେ ଅଛି, ସେ ଗ୍ରନ୍ଥରେ କ'ଣ କୁହାଯାଇଛି ନା ତାଙ୍କୁ ମହାଯୋଗୀଶ୍ୱର ରୂପେ ବର୍ଣ୍ଣନା କରାଯାଇଛି। ପିଲାମାନେ ଏଇ ଯେଉଁ ସେ ଯେଉଁ ଗୀତିକା ଲେଖିଛନ୍ତି, ଇଏ ଗୋଟେ ଆମ ଶରୀର ତତ୍ତ୍ୱ ଉପରେ ଆଲୋଚନା କରିଛନ୍ତି। ମୁଁ ଆଉ ଟିକେ ଆଗକୁ ଯାଉଛି, ଏଇ ଟିକେ ରହିକି ପଜ୍ କରିକି ପିଲାମାନେ କଥା ଶୁଣ କ'ଣଟା କହୁଛି, ପଜ୍ ଷ୍ଟପ୍ ଟିକେ ଦିଅ। ଏଇ ଯେଉଁ ସେ ଗୀତିକା ରଚନା କରିଛନ୍ତି କାହିଁକି, ଆମେ ଗୋଟେ କାହିଁ ପଢ଼ିବା, ହଁ କ'ଣ ଲେଖାଯାଏ ପଢ଼ିବା ନା, ଇଏ ଆମ ଓଡ଼ିଆ ସାହିତ୍ୟର ଓଡ଼ିଆ ଭାଷାର ଆଦି ପର୍ଯ୍ୟାୟ ବା ଆଦି ରୂପ। ଏହା ହେଉଛି ଓଡ଼ିଆ ଭାଷା ସାହିତ୍ୟ ଲେଖାର ଆଦିମ ପର୍ଯ୍ୟାୟ, ଆଦିମ ରୂପ। ଆଗରୁ ଲେଖାଯାଇନଥିଲା, ଇଏ ହିଁ ପ୍ରୟାସ କରିଥିଲେ। ଇଏ ଅପଭ୍ରଂଶ ଭାଷାରେ, ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷାର ଗୋଟେ ସମ୍ମିଶ୍ରଣ ରୂପ ହେଲା। ତେଣୁ ଆଙ୍କର ଏଇ ଯେଉଁ ଲେଖାକାର କିଏ, ଏମାନଙ୍କ ଜନ୍ମସ୍ଥାନ କେଉଁଠି, ଏ ସମ୍ପର୍କରେ ବିଭିନ୍ନ ପ୍ରକାର ମତ ପାର୍ଥକ୍ୟ ଦେଖାଯାଇଛି। କିଏ କହୁଛି ଓଡ଼ିଶାର, କିଏ କହୁଛି ବଙ୍ଗାଳୀର, କିଏ କହୁଛି ହିନ୍ଦୀର, କିଏ କହୁଛି ଗୁଜରାଟର। ବୁଝିଲ କଥାଟେ? ତେଣୁକରି ଏଇଟା କ'ଣ ନା ଆମ ଓଡ଼ିଆ ଭାଷା ସାହିତ୍ୟର ଆଦି ପର୍ଯ୍ୟାୟ, ଯେଉଁଟା ଆମେ ଦେଖିବା ଲୁଇପାଙ୍କର କାୟାତରୁ ଚର୍ଯ୍ୟା ଏବଂ ଗୋଟେ ଶରୀର ତତ୍ତ୍ୱ ଉପରେ ଆଲୋଚନା କରାଯାଇଛି। ମଣିଷର ମାନେ ମାର୍ମିକ ତତ୍ତ୍ୱ ରହିଛି ସେଥିରେ ପିଲାମାନେ ବୁଝିବାକୁ ପଡ଼ିବ। ତାର ବାହ୍ୟ ଅର୍ଥ ଗୋଟେ, ତାର ଗୁହ୍ୟାର୍ଥ ଗୋଟେ, ତାର ଲୁକାୟିତ ଅର୍ଥ ଗୋଟେ, ଏବଂ ଆମେ ବୁଝିବା ପଢ଼ିଲେ ଗୋଟେ କଥା ବୁଝିବ ଏବଂ ତା ଭିତର କଥା ଗୋଟେ ମାନେ ଅଲଗା କଥା, ବୁଝିଲ ତ? ତେଣୁ ତୁମେ ବୁଝିବାକୁ ପଡ଼ିବ, ପରୀକ୍ଷା ସେଭଳି ଲେଖିବାକୁ ପଡ଼ିବ। କନସେପ୍ଟ କ୍ଲିୟର ନହେଲେ ଗାଇଡ଼ ବୁକ୍ ପଢ଼ିଲେ ଏମିତି ହିଁ ହେବ। ତେଣୁକରି ସେଟା କନସେପ୍ଟ କ୍ଲିୟର ହେବ। କ'ଣଟା ମୁଁ କହୁଛି ତାକୁ ଧ୍ୟାନ ଦେଇ ବୁଝ। ଓକେ, ଭେରି ଗୁଡ଼। ଯାହା ହଉ ପିଲାମାନେ ସବୁ ବୁଝୁଛନ୍ତି। ଆଚ୍ଛା ହଉ, ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ ହେଇଯିବ, ମୁଁ ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ। ସେଠୁ ଯାହା ଡାଉଟ୍ ପଚାରିପାରିବ, ତୁମ ମନେ ଯାହା ଡାଉଟ୍ ଅଛି। ଓକେ, ଉଡ୍ୟାନ ପ୍ରଦେଶର ଅବସ୍ଥିତି ସମ୍ପର୍କରେ ଆଧୁନିକ କାଳରେ ମତଭେଦ ଦେଖା ହେତୁ ତାପରେ ୱାସିଲି କହୁଛନ୍ତି ଉଜ୍ଜୈନରେ ଉଲ୍ଲେଖ କରିଛନ୍ତି। ଟିକେ ଆଗକୁ ଟିକେ ପଳେଇବା। ତାପରେ ଗୁରେଣ୍ଡେଲ କ'ଣ କହିଲେ? ଓକେ, ଗୁରେଣ୍ଡେଲ କହିଲେ ମଗଧ ଅନ୍ତର୍ଗତ ଶାଳିପୁତ୍ର ଠାରେ ରାଜା ଇନ୍ଦ୍ରପାଳଙ୍କ ଅଧୀନରେ କାର୍ଯ୍ୟ କରୁଥିଲେ। କିଏ? ଆମର ଲୁଇପା ଗ୍ରେଣ୍ଡେଲଙ୍କ ମତ ଦେଉଛନ୍ତି। ରାହୁଲ ସାଂକୃତ୍ୟାୟନଙ୍କ ମତରେ କ'ଣ ନା ସେ ଥିଲେ ରାଜା ଧର୍ମପାଳଙ୍କର କାୟସ୍ଥ। ଓକେ, ତା ତାରାନାଥ ଗୋଟେ କଥା କହିଲେ କ'ଣ ନା ସେ ଶବରୀମାଙ୍କ ଠାରୁ ଦୀକ୍ଷା ନେଇ ଶ୍ମଶାନ ସାଧନ କଲେ ଆଉ ବଜ୍ରବିହାରରେ ଉପଲବ୍ଧ ହେଲେ। ଓକେ, ଦେଖାଇ ଦେଉଛି ଆକୁ ଟିକେ ଟିକେ। ଆମକୁ ଅଧା ଲେଖା ଦରକାର ନାହିଁ। ନିହାତି ଗୋଟେ ପେଜ୍ ଆଙ୍କ ଉପରେ ଇଣ୍ଟ୍ରୋଡକ୍ସନ୍ ଦେବ, ଗୋଟେ ପେଜ୍ ଦେବ। ମୁଁ ଜାଣି ତୁମେ କ'ଣ ଦେବ, ଏ ବହୁତ ନିଅ ପଢ଼। ତେଣୁ ତୁମ ଦେବାକୁ ପଡ଼ିବ କି ସାର୍ ଆମେ ଏତେ ମନକୁ କ'ଣ କରିବି? ଆରେ ମନକୁ ବାଧ୍ୟ, ଗୋଟେ ଲେଖା ଭଲ ଲାଗିବନି। କ୍ୟାରିୟର କରିବ ତ, ଓଡ଼ିଆ ଅନର୍ସ ପଢ଼ୁଛ ପିଲାମାନେ, ତମ କ୍ୟାରିୟର ଆଗକୁ ଅଛି, ଭଲ ଭାବରେ ପାଠ ପଢ଼। ମାନେ ମୁଁ ଦେଖୁଛି ବର୍ତ୍ତମାନ ୟୁଟ୍ୟୁବରେ ଏଇଟା ସର୍ଟ କ୍ୱେଶ୍ଚନ୍, ସେଇଟା ସିଲେକ୍ଟେଡ଼, ଏଇଟା ମାନେ ପ୍ରୋବାବିଲିଟି, ସେମିତି ନୁହଁ। କନସେପ୍ଟ ନୁହଁ, ତାପରେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଯାଅ। ମୁଁ କହୁନି, ମନା କରୁନି, ଦେଖ, ବଟ୍ ଫାଷ୍ଟ ଫଣ୍ଡାମେଣ୍ଟାଲ କ୍ଲିୟର ହୁଅ। ଚର୍ଯା ଗୀତିକା କହିଲେ କ'ଣ? ଏଇଟା କେଉଁଠୁ ଆସିଛି? ଚର୍ଯା ଗୀତିକା ଜାଣିଛି, ଜାଣିନଥିବ ଏଇଟା କେଉଁଠୁ ଆସିଛି ବୋଲି, ହେଲା। ତେଣୁ ଫାଷ୍ଟ ଏଇଟା ବୁଝ ଘଟଣାଟା କ'ଣ ରହିଛି। ଏଇ ବଡ଼ ସାଥେ କିଣିଦେବ ଚର୍ଯା ଗୀତିକା, ଡକ୍ଟର ଖଗେଶ୍ୱର ମହାପାତ୍ର। ଓକେ, ଆଗକୁ ଆଣିବ। ଆଉ ଛାଡ଼, ଏବେ ତ ଏକ୍ଜାମ୍ ପଳେଇ ଆସିଲା, ଆଗକୁ ଆଣିବ। ତା ପିଲାମାନେ ଏଇଟା ଟିକେ ଦେଖିନିଅ, ଏଇଠୁ ଟିକେ ଦେଇଦେବ, ଟିକେ ଆଉ ସ୍କିପ୍ କରି ଦେଖିଦିଅ ପିଲାମାନେ। ମୁଁ ଡାଇରେକ୍ଟ ତାଙ୍କର କାଳ ନିର୍ଣ୍ଣୟ ଆଡ଼କୁ ଯାଉଛି, ହେଲା। ବିନୟ ଦାସ ଭଟ୍ଟାଚାର୍ଯ୍ୟ ତାଙ୍କୁ ଖ୍ରୀଷ୍ଟାବ୍ଦ 669 ମଧ୍ୟରେ ଅବସ୍ଥାପିତ କରିଛନ୍ତି। ଓକେ, ତାପରେ ସେହିପରି ଭାବରେ ଶହୀଦଲାଲ, ଅଧ୍ୟାପକ ଲେଭି ପ୍ରମୁଖ ତାନାଥ ବିବରଣୀ ମତ ପ୍ରମାଣ କଲେ, ସତମ ଶତାବ୍ଦୀରେ ଅବସ୍ଥାପିତ କରିଛନ୍ତି ତାଙ୍କ ମତକୁ ଗ୍ରହଣ କରିକି। ସାଂକୃତ୍ୟାୟନ, ରାହୁଲ ସାଂକୃତ୍ୟାୟନ କ'ଣ କଲେ ନା ଅଷ୍ଟମ ଶତାବ୍ଦୀର, ହେଲା। ତେଣୁ ଆର ସ୍କ୍ରିନସଟ୍ ତମେ ନେଇଯାଅ, ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ଆଇଦର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ମୁଁ ସେଇଠି ଫଟୋ ପଠାଇଦେବି। ଏ ଆଉ କୋଉଠି କୋଉଠି ବାଛି ଦିଅ ଲେଖିବା ପାଇଁ, ଆଉ ଏଗୁଡ଼ା ଲେଖିବା ଦରକାର ନାହିଁ, ହେଲା। ଏଇଟା ଲେଖିବା ଦରକାର ନାହିଁ। ଏଇଠୁ ଟିକେ ଲେଖିବା ଲେଖିବା, ତାପରେ ଆଉ ସେପଟ ପେଜ୍ଟା ଦେଖାଉଛି। ଏଇଠୁ ଟିକେ ଲେଖି ଲେଖିବା, ସ୍କ୍ରିନସଟ୍ ନେଇଯାଅ। ନୋଟ୍ ଟିକେ ସର୍ଟ ନୋଟ୍ କରିଦିଅ ସବୁ, ଟାଇମ୍ ଅଛି। ଏ ଗୋଟେ ଟିକେ ଲେଖି ଲେଖିବ, ହେଲା। ଏଇଟା ନିହାତି ଲେଖିବ ଏତିକ। ଆଚ୍ଛା, ଆମେ ବର୍ତ୍ତମାନ ତାଙ୍କର ଆସିବା, ତାଙ୍କର ଯେଉଁ ସେ ରଚନା କରିଛନ୍ତି ଯେଉଁଟା ଗୀତିକାଡ଼କୁ, ଗୀତିକାଡ଼କୁ ଆସିବା। ଓକେ, କହିଲା କା ତରୁବର ପଞ୍ଚମୀ ଡାଳ, ଚଞ୍ଚଳ ଚିଏ ପଇଠା କାଳ, ଦୃଢ଼ କରିୟ ମହା ସୁହ ପରିମାଣ, ଦୁଇ ଲୁଇ ଭଣଇ ଗୁରୁ ପୁଚ୍ଛଣ ଜାଣ। ରୂପାନ୍ତର ଦେଖିବା। ସୁଖ ଦୁଃଖତେ ନିତ୍ୟ ମରିୟ, ଏଡ଼ି ଏଉ ଛାନ୍ଦକ ବାନ୍ଧ କରଣ କପଟେର ଆସ, ଶୂନ ପାଖ ଭିଡ଼ ଲେହୁରୁ ପାଶ, ଭଣଇ ଲୁଇ ଆମେ ହେ ଜାଣେ ଦିଠା, ଧମଣ ଚମଣ ବେଣି ପିଣ୍ଡି ବୈଠା। ତେଣୁ ତୁମେ କହୁନି କି ସାର୍ ଆମକୁ ମନେ ରଖିବ, କିନ୍ତୁ ମନେ ରହୁନି ଦେ। ଆଉ ତୁମେ ଆଧୁନିକ ମନେ ରଖ, ଦେଖ ତୁମେ ଆଧୁନିକ ଦେଖାଉଛି ବର୍ତ୍ତମାନ। ତ ତୁମେ ଏତିକି ମନେ ରଖ ଯେଉଁଟା ଯେଉଁଟା କହୁଛି, ଏଇଟା ପଏଣ୍ଟ ମନେ ରଖିବା, ଏଇଟା ମନେ ରଖ ଫାଷ୍ଟ। ଏଇଟା ମାନେ ଗୋଟେ କୋଟେସନ୍ ନଦେଲେ ଏଇଟା ଭଲ ଲାଗିବ, ହେଲା। ଏଇଟା ଲେଖିଦିଅ, ଏଇ ଦୁଇଟା ପଏଣ୍ଟ ଲେଖିଦିଅ, ହେଲା। ତାପରେ ଫାଷ୍ଟ ଦୁଇଟା ପଏଣ୍ଟ ଲେଖିଦେଇକି ତାପରେ ଏଇଟା ଲେଖିଦିଅ, ଏ ଗୋଟେ ଲେଖିଦିଅ ନହେଲେ, ହେଲା। ଏ ତିନିଟା ତିନିଟା ଲେଖ ନିହାତି। ଓକେ, ଦୁଇଟା ତିନିଟା, ଦୁଇଟା ତ କମ୍ପଲସରି ଲେଖ ନିହାତି। ଆଚ୍ଛା ହଉ, ତେଣୁ ଆମେ ଶ୍ରଦ୍ଧାଳୁ ସବୁ କ'ଣ କ'ଣ ପାଇଲେ ନା ପାଞ୍ଚ ହେଲା ପଇଠ ଭଣଇଲୁଇ ସକଳ ସମାହି ଧମନ ଧବନ ଚବଣ, ଯେଉଁଟା ଆମେ ଧମନ ଚବଣ ବର୍ତ୍ତମାନ କହୁଛେ ଆମେ, ନା ନାଇଁ? ତେଣୁ ଦେଖ, କାୟା ତରୁବର ପାଞ୍ଚ ବିଡାଳ, ଚଞ୍ଚଳ ଚିତ୍ତେ ପ୍ରବିଷ୍ଟ କାଳ, ଦୃଢ଼ କରିଣ ମହାସୁଖ ପରିମାଣ, ଲୁଇ ଭଣଇ ଗୁରୁ ପୁଚ୍ଛଣ ଜାଣ, ସକଳ ସମାଧିରେ କ'ଣ କରାଯାଏ, ସୁଖ ଦୁଃଖରେ ନିଶ୍ଚିତ ମୃତ୍ୟୁ ହୁଏ। ଦେଖ, ଏଇ ଆମେ ମର୍ମାର୍ଥ ବୁଝିବା। କହିଲା ଶରୀରକ ବୃକ୍ଷ, ଏଥିରେ ପାଞ୍ଚଟି ଶାଖା ରହିଛି। କ'ଣ କହୁଛି? କାୟା ତରୁବର ପାଞ୍ଚ ବିଡାଳ, କାୟା ତରୁବର, ଓକେ, ଆମର ତରୁବର ଗୋଟେ ବୃକ୍ଷ ସଦୃଶ୍ୟ, ପାଞ୍ଚ ବିଡାଳ, ପାଞ୍ଚଟି ଶାଖା ରହିଛି ନା ନାଇଁ? ଚର୍ଯ୍ୟାକାର ଟୀକାକାରଙ୍କର ମତରେ ଏଇ ପାଞ୍ଚ ଶାଖା ହେଉଛି ରୂପାଦୟ ପଞ୍ଚସ୍କାନ୍ଦ। ଏଇ ଯେଉଁ ଆମର ରୂପାଦୟ ପଞ୍ଚସ୍କାନ୍ଦ କ'ଣ ପିଲାମାନେ, ଯେଉଁଟା ରହିଛି ଆମର ରୂପ, ଦେଖ ଏଇ ପଞ୍ଚସ୍କନ୍ଦ କ'ଣ କୁହାଉଛି? ରୂପ, ବେଦନା। ରୂପ କହିଲେ ସ୍ଥୂଳ ଶରୀର, ଯେଉଁଟା ଆମେ ରୂପ କହିଲେ ଫର୍ମ ଗୋଟେ, ତାର ଷ୍ଟ୍ରକ୍ଚରାଲ ଓଭରଭ୍ୟୁ ଗୋଟେ ଆମେ ଶରୀର ଯେଉଁଟା। ବେଦନା ଯେଉଁଟା ଆମେ ଅନୁଭବ ଶକ୍ତି କରିବା, ଫିଲିଙ୍ଗସ୍ ଗୋଟେ। ସଂଜ୍ଞା କହିଲେ ବୋଧଶକ୍ତି ବା ଧାରଣା ଶକ୍ତି, କଗ୍ନିଟିଭ୍ ପାୱାର ଯେଉଁଟା ଆମେ କହୁଛେ। ଓକେ, ଡେଫିନେସନ୍ ସଂଜ୍ଞାଟି କ'ଣ ଯାଉଛି ନା କଗ୍ନିଟିଭ୍ ପାୱାର, ବୋଧଶକ୍ତି ବା ଧାରଣା ଶକ୍ତି। ସଂସ୍କାର ଅନୁଭୂତି ସମୁଚ୍ଚୟ, ଆମେ ଗୋଟେ ଗୋଟେ ଏକ୍ସପିରିଏନ୍ସ ଟାଇପ୍ର ଗୋଟେ ଗୋଟେ ଅନୁସମୁଚ୍ଚୟ ସଂସ୍କାର ଏଠି ଗୋଟେ ଆସିନି। କିନ୍ତୁ ବିଜ୍ଞାନର ଚେତନା କ'ଣ ନା ବିଚାର ଶକ୍ତି ଗୋଟେ, ଥିଙ୍କ ମାନେ କ୍ରିଟିକାଲ ଥିଙ୍କିଂ ଗୋଟେ ଆସିବ ଏଠି ଗୋଟେ, ହେଲା। ତେଣୁ ଜାଣିବା ଦରକାର ପଞ୍ଚସ୍କନ୍ଦ କ'ଣ? ରୂପ, ବେଦନା, ସଂଜ୍ଞା, ସଂସ୍କାର, ବିଜ୍ଞାନ। ରୂପ, ବେଦନା, ସଂଜ୍ଞା, ସଂସ୍କାର, ବିଜ୍ଞାନ, ଆକୁ ମନେ ରଖ ପିଲାମାନେ। ତାପରେ ଆଉ ଆଗକୁ ଯିବା, ଆଉ ଆକୁ ପଢ଼ିବା, ଏପଟେ ସାରିକି ଆମେ ଏପଟୁ ଆସିବା, ହେଲା। ପୁନଶ୍ଚ ତାଙ୍କ ମତରେ କ'ଣ ନା ମନ ସହିତ ପଞ୍ଚ ଜ୍ଞାନେନ୍ଦ୍ରିୟ ଜାଗତିକ ବିଷୟ ସୁଖ ଲାଳସାରେ ନିରନ୍ତର ଚଞ୍ଚଳତା ପ୍ରକାଶ କରୁଥିବା ହେତୁ ପଲ୍ଲବ ସ୍ୱରୂପ ଗ୍ରହଣୀୟ। କିନ୍ତୁ ମଣୀନ୍ଦ୍ର ମୋହନ ବସୁ ଚାରାପସନ ପଟ୍ଟନାୟକ ଭଟ୍ଟାଚାର୍ଯ୍ୟ ପ୍ରମୁଖ କେତେକ ଆଧୁନିକ ଟୀକାକାରଙ୍କ ମତରେ ପଞ୍ଚଶାଖା ହେଉଛି ପାଞ୍ଚ ଇନ୍ଦ୍ରିୟ। ପାଞ୍ଚ ଇନ୍ଦ୍ରିୟ ତାଙ୍କ ମତରେ ପାଞ୍ଚ ଇନ୍ଦ୍ରିୟ। ମୋତେ କମେଣ୍ଟ କର କ'ଣ କ'ଣ? କର୍ଣ୍ଣ, ନାସା, ଆଖି, ଆଉ ଦୁଇଟା ତମେ କୁହ, ମୁଁ କହୁନି। ଓକେ, ଆଚ୍ଛା ହଉ। କାନୁପାଦ ମଧ୍ୟ ମନକୁ ତରୁ ଓ ପଞ୍ଚେନ୍ଦ୍ରିୟ ତାର ଶାଖା। ଆମ ମନ ହେଉଛି ତରୁ, କାୟା ତରୁ ହେଲା, ପଞ୍ଚେନ୍ଦ୍ରିୟ ତାର ଶାଖା। ଗଣକ ଲେଖିଛନ୍ତି ମଣ ତରୁ ପଞ୍ଚେନ୍ଦ୍ରିୟ ତରୁ ତସୁ ସାହା, ଏଇଟା ଲେଖିବା ଦରକାର ନାହିଁ। ତାନ୍ତ୍ରିକ ବୌଦ୍ଧ ସିଦ୍ଧାନ୍ତରେ ପଞ୍ଚସ୍କନ୍ଦ, ପଞ୍ଚେନ୍ଦ୍ରିୟ, ପଞ୍ଚ ବିଷୟ ପିଲା ଜାଣିବା। ଆମେ ଏସବୁ ପରୀକ୍ଷା ପକାଇଦେବା। ପଞ୍ଚସ୍କନ୍ଦ କ'ଣ, ପଞ୍ଚେନ୍ଦ୍ରିୟ କ'ଣ, ପଞ୍ଚ ବିଷୟ କ'ଣ ହେଲା ଆଦି ପରସ୍ପର ଜଡ଼ିତ ଥିବାରୁ ଉଭୟ ଅର୍ଥତତ୍ତ୍ୱରେ ତତ୍ତ୍ୱଗତ ବିରୋଧ ନାହିଁ। ଶାଖାପତ୍ର ଦ୍ରୁତ ସଞ୍ଚାଳନ ଫଳରେ ବୃକ୍ଷର ମୂଳ କ'ଣ ଦୋହଲି ଗଲେ ତାହା ଯେପରି ଧୀରେ ଧୀରେ ମୃତ୍ୟୁ ଲାଭ କରେ, ସେହିପରି ବିଷୟ ଲୋଭରେ ନିରନ୍ତର ପ୍ରଭାବିତ ଇନ୍ଦ୍ରିୟଗଣର ଚପଳତା ବଶତଃ ଚିତ୍ତର ଦୃଢ଼ତା ନଷ୍ଟ ହୁଏ ଓ ଶରୀର କ୍ରମଶଃ କାଳ ବିକଳିତ ହୁଏ। ତେଣୁ ଶରୀର ତତ୍ତ୍ୱ ଉପରେ ଆଲୋଚନା କରାଇ ତମେ କହୁଥିଲେ କହୁନଥିଲି ହେଲା। ତେଣୁ ଏଇଟା ନିହାତି ଲେଖ, ଏତିକି ଲେଖିବ ପିଲାମାନେ, ବାଧ୍ୟ ତମେ ଆଉ ଗୋଟେ ବୁଝିକି ଯାଅ ହେଲା। ଏଇଟା କିଛି ନାହିଁ, ଏଇଟା ଆଧୁନିକ ପଦ ବଢ଼ିଆ ସେ ବୁଝିବ। ପଞ୍ଚସ୍କନ୍ଦ ଦେଖିଦିଅ ଏଇଟା କ'ଣ, ତା ଗୋଟେ ତମ ଇମ୍ପୋର୍ଟାଣ୍ଟ ଦେଖେଇ ଦେଉଛି, ହାଇଲାଇଟ୍ କରିଦେଇଛି ଅଲରେଡ଼ି। ପଞ୍ଚ ବିଷୟ ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ। ପଞ୍ଚ ମହାଭୂତ କ'ଣ ପିଲାମାନେ? କ୍ଷିତ୍, ଆପ, ତେଜ, ବାୟୁ, ଆକାଶ, ଯେଉଁ ପଞ୍ଚ ମହାଭୂତ ଆମେ କହୁଛେ ପଞ୍ଚଭୂତ। ପଞ୍ଚ ଜ୍ଞାନେନ୍ଦ୍ରିୟ କ'ଣ ପିଲାମାନେ? ଚକ୍ଷୁ, କର୍ଣ୍ଣ, ନାସା, ଜିହା, ତ୍ୱକ୍। ଏଇଠି ଜାଣିଦେଲେ ପିଲାମାନେ, ତମ ଗୋଟେ ପ୍ରଶ୍ନ ଥିଲା ନା ନାଇଁ? ପଞ୍ଚ ବିଜ୍ଞାନ ପିଲାମାନେ କ'ଣ ନା ଚାକ୍ଷୁଷ, ଶ୍ରୋତ୍ରିୟା, ଘ୍ରାଣ, ରସନା, ତ୍ୱକ୍ ବିଜ୍ଞାନ ହେଲା। ଏତିକି ହେଲା ଇମ୍ପୋର୍ଟାଣ୍ଟ କଥା ବିଷୟ ଏ ବିଷୟର। ତାପରେ ବି ଅଛି ମହାସୁଖ ପକାଇଦେବ ପିଲାମାନେ, ଚିତ୍ତ ମହାସୁଖ ଉପରେ ପକାଇବ, ତମେ ଲେଖିବ ଏକ୍ସପ୍ଲେନ୍ କରିକି ହେଲା। ଏଠି ଚିତ୍ତ ଉପରେ ଲେଖିବ ଫାଷ୍ଟ, ଚିତ୍ତ ଉପରେ ଯଦି ପଢ଼ି ଦେଇଥାଅ ଟିକେ ଭିଡ଼ିଓ ପଜ୍ କରିକି। ମୁଁ ଏଇଟା ଏଇ ଫଟୋଟା ମୁଁ ପକାଇ ଦେଉଛି ଗ୍ରୁପ୍ରେ, ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ। ମହାସୁଖ ଓଡ଼ିଆ ନର୍ସ ପିଲା ଜଏନ୍ ହେଇଯାଅ ସେ ଗ୍ରୁପ୍ରେ। ତାପରେ ଗୁରୁ ପରମ୍ପରା ପକାଇଦେବ, ତା ସମାଧି ଛନ୍ଦବଦ୍ଧ ଉପରେ ପକାଇଦେବ, ଆକୁ ଟିକେ ପଢ଼ି ନେଇଦେବ। ମୁଁ ପକାଇ ଦେଉଛି, ଗ୍ରୁପ୍ରେ ପକାଇ ଦେଉଛି ହେଲା। ଧାମର ଚମଟି ଦେଖିନ ପିଲାମାନେ? ଓକେ, ଆଚ୍ଛା ହଉ। ତ ହେଇଥିଲା +3 ଥାର୍ଡ଼ ସେମିଷ୍ଟାର ପିଲାମାନେ, ତମ ଲୁଇ ପାଙ୍କର କାୟାତରୁ ଚର୍ଚ୍ଚା ଆଲୋଚନା କରେ। ତାପରେ ଆମେ ଆଣିବା କାହ୍ନୁ ପାଙ୍କର, ଆମେ ଆଣିବା କ'ଣ ନା ତୁମର କ'ଣ ଗୋଟେ ସେଇଟା ଗୋଟେ ନଉ ଚର୍ଚ୍ଚା ନା କ'ଣ ଗୋଟେ ବାଟଗଲା ଚର୍ଚ୍ଚା ଅଛି ନା କ'ଣ ହେଲା, ତାକୁ ଆମେ କ୍ଲାସ୍ କରିଦେବା। ତ କ୍ଲାସ୍ କେମିତି ନିହାତି କମେଣ୍ଟରେ ଜଣେଇବ, କିଛି ଇମ୍ପୋର୍ଟାଣ୍ଟ ହେଲା ନା ନାହିଁ ଜଣେଇବ। ରହୁଛି, ଜୟ ଜଗନ୍ନାଥ।